ପୁଅ ଆମର କୁଆଡ଼େ ଯିବ ବୋଲି ମୁଁ ତାକୁ ବାହାର କରୁଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ଖୁସିରେ ଥିବେ। ପୁଅ ତାଙ୍କ ବାପାଙ୍କ ସହିତ ମନ୍ଦିର ଆସିବେ ବୋଲି ମୁଁ ତାକୁ ରେଡ଼ି କରୁଥିଲି, କିନ୍ତୁ ପୁଅ ଆମର ମନ୍ଦିର ଆସିଲାନି। ବାବୁ ଆମର ସେଥିପାଇଁ ପଳେଇ ଆସିଥିଲେ ଏକୁଟିଆ ମନ୍ଦିରକୁ। ମନ୍ଦିରରୁ ପୂଜା ପାଠ ସରିଲା ପରେ ପଳେଇ ଆସିଥିଲେ ଘରକୁ। ଘରେ ଆସିଲା ପରେ ଆମେ ଦୁଇ ଜଣ ବସି ଯାଇଥିଲୁ ଖାଇବା ପାଇଁ। ଆଉ ବାବୁ ଆମର ଚାହା ପିଠା ଖାଇସାରିଲା ପରେ ପଳେଇ ଆସିଥିଲେ ଗ୍ୟାସ୍ ଟାଙ୍କି ନେବା ପାଇଁ। ଗ୍ୟାସ୍ ଗାଡ଼ି ଆସିଥିଲା। ତାପରେ ଆସିଲା ପରେ ବାବୁ ଆମର ପହଞ୍ଚି ଯାଇଥିଲେ। ଏଇଦିନ ଆଇଲା ପ୍ରବଳ ବର୍ଷା ହେଉଛି, ସେଥିପାଇଁ ବାହାରେ ରୋଷେଇ କରିହେଉନି। ସେଥିପାଇଁ ବାବୁ ଆମର ଗ୍ୟାସ୍ ଟାଙ୍କି ବୁକିଂ କରିଦେଇଥିଲା। ଆମର ଆଜି ଗ୍ୟାସ୍ ପଳେଇ ଆସିଥିଲା। ଦୁଇ ଭାଇ ନେଇ ଆସିଥିଲେ ଗ୍ୟାସ୍କୁ ଘରକୁ। ଆଉ ଗ୍ୟାସ୍ କେଉଁଠି ରଖିବେ? ଆମର ତ ଛୋଟ ଘର ବହୁତ, ସେଥିପାଇଁ ଖଟ ଏପଟ ଥିଲା, ଆମେ ସେପଟକୁ ଟେକି ଦେଇଥିଲୁ। ଟେକି ସାରିଲା ପରେ ସବୁ ଅଳିଆ ସବୁ କାଢ଼ି ଦେଇଥିଲୁ ଝାଡ଼ି ଝୁଡ଼ାକି। ଘର ସବୁ ଝାଡ଼ି ଝୁଡ଼ା ସାରିଲା ପରେ ମୁଁ ତାକୁ ଲିପି ଦେଇଥିଲି। ଲିପା ଲିପି ସରି ସାରିଲା ପରେ ଖଟଟାକୁ ମୁଁ ଭଲସେ ପୋଛି ଦେଇଥିଲି। ବହୁତ ଧୂଳି ହେଇଯାଇଥିଲା ଝଡ଼ାଝୁଡ଼ିରେ। ପୋଛା ପୋଛି କରିସାରିଲା ପରେ ମୁଁ ଏଇ ରହିଲି। ଜୟ ଜଗନ୍ନାଥ।